ଆପଣ ସମସ୍ତଙ୍କୁ ନମସ୍କାର ୱେଲକମ୍ ଟୁ ଇନୋଭେଟିଭ୍ ଏଜୁକେଶନାଲ ଟକ୍ସ। ଆଜି ଗୋଟେ ସ୍ପେଶାଲ ଟପିକ୍ ମଧ୍ୟରେ ଆମେ ଡିସ୍କସନ୍ କରିବା ଆଣ୍ଡ ଆପଣଙ୍କୁ ବହୁତ ଭଲ ଲାଗେ ମୁଁ ଆଶା କରେ। ଅଙ୍ଗୁରର ଆମ ଶରୀର ପାଇଁ ଔଷଧୀୟ ଗୁଣ ବିଷୟରେ ଆମେ ଚାଲନ୍ତୁ ଡିସ୍କସନ୍ କରିବା। ଯଦି ଆମେ ଅଙ୍ଗୁର କଥା ଚିନ୍ତା କରିବା, ଅଙ୍ଗୁରର ବହୁତ କିଛି ହେଲ୍ଥ ବେନିଫିଟ୍ ରହୁଛି ଯେଉଁଟାକି ଆମର ବ୍ଲଡ଼ ପ୍ରେସରକୁ ମ୍ୟାନେଜ୍ କରିବା ବା କଣ୍ଟ୍ରୋଲ୍ କରିବା, ଆଖିର ସମସ୍ୟାକୁ ଦୂର କରିବା, ତା ସହିତ ବହୁତ ସାରା ଆପଣଙ୍କୁ ଯେମିତି କହିପାରିବା କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା ହେଉ, କନଷ୍ଟିପେସନ୍ ଯଦି କିଛି ଇସ୍ୟୁ ଆପଣଙ୍କୁ ରହୁଥିବ ତାକୁ ସର୍ଟ ଆଉଟ୍ କରିବା ହେଉ, ଏହିସବୁ ବହୁତ ଜିନିଷ ଗୁଣ ରହିଛି। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଏ ବିଷୟରେ ଡିସ୍କସନ୍ କରିବା। ବେସିକାଲି ଅଙ୍ଗୁର ଦ୍ୱାରା ଆମେ ବହୁତ କିଛି ଜିନିଷ ଅଙ୍ଗୁର ଯେମିତି ଆପଣଙ୍କର ଜେଲି କରାଯାଇଥାଏ, ଜାମ୍ ମଧ୍ୟ, ଜୁସ୍, ଆଉ ଅଙ୍ଗୁରକୁ ମଧ୍ୟ ଡ୍ରାଇ ଫ୍ରୁଟ୍ ହିସାବରେ ମଧ୍ୟ ଆମେ ବ୍ୟବହାର କରାଯାଇଥାଏ। ତା ସହିତ ଦେଖିବା ଯଦି ପାଖାପାଖି 75 ମିଲିୟନରୁ ଅଧିକ ଗ୍ରେପ୍ସ ୱାର୍ଲଡ ୱାଇଡ୍ ଏଇଟାକୁ ଆପଣଙ୍କର ଚାଷ କରାଯାଇଥାଏ ମଧ୍ୟ। ଆଉ ସ୍ପେସିଆଲି ଯଦି ଆମେ ଯେଉଁ ନ୍ୟୁଟ୍ରିଏଣ୍ଟ ବେଶୀ ଅଙ୍ଗୁରରେ ରହୁଛି, ସେଇ ନ୍ୟୁଟ୍ରିଏଣ୍ଟ କାରଣରୁ ହିଁ ଅଙ୍ଗୁର କ୍ୟାନ୍ସର ପାଇଁ ଏବଂ ଆଇ ପ୍ରୋବ୍ଲେମ୍ ପାଇଁ ବା ହାର୍ଟ ବା କାର୍ଡ଼ିଓଭାସ୍କୁଲାର ଯେତେ ଯେଉଁ ଇସ୍ୟୁ ରହୁଛି ତାକୁ ମଧ୍ୟ ସର୍ଟ ଆଉଟ୍ କରିଥାଏ। ଆଉ ଗୋଟେ ସ୍ପେସିଆଲି ଆମେ କହିବା ରେଜଭେଟ୍ରୋଲ ଏକି ନ୍ୟୁଟ୍ରିଏଣ୍ଟ ଯେଉଁଟାକି ତା ପାଖରେ ରହୁଛି, ସେଇଟା ହିଁ ଆପଣଙ୍କୁ ଅଧିକ ବେଶୀ ହେଲ୍ଥ ବେନିଫିଟ୍ ପ୍ରୋଭାଇଡ଼ କରୁଛି। ତା ସହିତ ବହୁତ ସୋର୍ସ ଅଫ୍ ଫାଇबर କଣ୍ଟେଣ୍ଟ କରୁଛି ଯେଉଁଟାକି ଆପଣ କନଷ୍ଟିପେସନ୍ ରିଲେଟେଡ୍ ଇସ୍ୟୁ ଯାହା ବି ଆପଣଙ୍କର ରହୁଛି, ଡାଏଟ୍ ଝାଡ଼ା କ୍ଲିୟର କରିବା ହେଉ, ଡାଏଟ୍ ଆପଣଙ୍କ ଯେଉଁ ବାଉଲ୍ ମୁଭମେଣ୍ଟ ବା ଝାଡ଼ା ଠିକ୍ ଟାଇମ୍ରେ ହେବା ହେଉ ସେଇଟା ମଧ୍ୟ ମେଣ୍ଟେନ୍ କରିଥାଏ। ତା ସହିତ ପୋଟାସିୟମ୍ ମଧ୍ୟ କଣ୍ଟେଣ୍ଟ କରୁଛି, ଆଉ ବହୁତ ସାରା ଭିଟାମିନ୍ସ ମିନେରାଲ୍ସ ମଧ୍ୟ ଆଧାର ମଧ୍ୟ ରହୁଛି। ଡାଇବେଟିକ୍ କଣ୍ଡିସନରେ ମଧ୍ୟ ଅଙ୍ଗୁର ବହୁତ ଉପାଦେୟତା ଗୁଣ ରହୁଛି। ବେସିକାଲି ଯଦି ଆମେ ଚିନ୍ତା କରିବା ପାଖାପାଖି ଅଙ୍ଗୁରର ବହୁତ ମଲ୍ଟିପଲ୍ ହେଲ୍ଥ ବେନିଫିଟ୍ ଭିତରେ ବେସିକାଲି ଇମ୍ପୋର୍ଟାଣ୍ଟ ହେଉଛି ହାର୍ଟ ଡିଜିଜ୍ ପାଇଁ ବହୁତ ପ୍ରିଭେଣ୍ଟିଭ୍ କରୁଛି ଆଣ୍ଡ ଉପକାରିତା ରହୁଛି। ତା ସହିତ ଡାଇବେଟିକ୍ କଣ୍ଡିସନ୍ ହେଉ, କ୍ୟାନ୍ସର କଥା ମଧ୍ୟ କହିବା, କ୍ୟାନ୍ସରକୁ ପ୍ରିଭେଣ୍ଟିଭ୍ ବା କ୍ୟାନ୍ସର ଡିଜିଜ୍କୁ ସ୍ଲୋ ପ୍ରୋସେସ୍ ମଧ୍ୟ ଆପଣ କରିବ, ଯେଉଁଟାକି ଅଧିକ ସ୍ପିଡ଼ି କ୍ୟାନ୍ସରକୁ ଆପଣଙ୍କର ଗ୍ରୋ କରିବାକୁ ଦେବନି ମଧ୍ୟ। ଆଉ ଯେଉଁ ଫାଇବର ବେସିକାଲି ଆଣ୍ଡ ୱାଟର କଣ୍ଟେଣ୍ଟ କରୁଛି ସେଇଟାକୁ ଆମ କନଷ୍ଟିପେସନ୍ ରିଲେଟେଡ୍ ବା ଡାଇଜେସନ୍ ରିଲେଟେଡ୍ ଯେଉଁ ଇସ୍ୟୁ ରହୁଛି ସେଇଟାକୁ ମଧ୍ୟ ସ୍ପେଶିଆଲି ସର୍ଟ ଆଉଟ୍ କରେ। ତା ସହିତ ବହୁତ ଗୁଣ ଭିତରୁ ଆଉ ଗୋଟେ ଭଲ ଗୁଣ ହେଉଛି ଆଣ୍ଟି ଅକ୍ସିଡେଣ୍ଟ। ବେସିକାଲି ଯେଉଁ ଅକ୍ସିଡେସିଭ୍ ଡ୍ୟାମେଜ୍ ଯେଉଁଟା ରହୁଛି, ବେସିକାଲି ଆମ ସେଲୁଲାର ଡ୍ୟାମେଜ୍ ସବୁ କରିଥାଏ, ସେଲ୍ମାନଙ୍କୁ ଯେଉଁ ବା ସେଲ୍କୁ ଖରାପ କଣ୍ଡିସନକୁ ନେଇଥାଏ, ସେଇଟାକୁ ମଧ୍ୟ ପ୍ରିଭେଣ୍ଟ କରିବା ପାଇଁ ଅଙ୍ଗୁରର ବହୁତ ଉପାଦେୟ ଗୁଣ ରହୁଛି। ବେସିକାଲି ଯେମିତି ଆପଣଙ୍କୁ କହିଲି ସ୍ଲୋଲି ମାନେ କ୍ୟାନ୍ସରକୁ ପ୍ରିଭେଣ୍ଟିଭ୍ କରିଥାଏ ବା କ୍ୟାନ୍ସରର ଯେଉଁ ଗ୍ରୋଥଟାକୁ ମଧ୍ୟ ସେଇଟା ସ୍ଲୋ କରିଥାଏ, ଯେଉଁଟାକି ସ୍ପେଶିଆଲି କଣ୍ଟେଣ୍ଟ କରୁଛି ଆମର ପ୍ରୋନ୍ଥିସିଆନାଇଡ୍ସ ଆଉ ଫଲିଫେନଲ୍ସ। ସ୍ପେଶିଆଲି ଯେଉଁଟା ଆପଣଙ୍କର এই ଦୁଇଟା ଯେଉଁ ସ୍ପେଶିଆଲି ଇନଗ୍ରିଡିଏଣ୍ଟ ରହୁଛି ବା କେମିକାଲ କମ୍ପାଉଣ୍ଡ ରହୁଛି, ତା ସକାଶେ ଏଇଟା ମଧ୍ୟ କ୍ୟାନ୍ସର ଜିନିଷକୁ ପ୍ରିଭେଣ୍ଟ କରିଥାଏ। ବେସିକାଲି କ୍ୟାନ୍ସର ଯଦି ଆମେ କହିବା ଲିଭର କ୍ୟାନ୍ସର, ବ୍ଲାଡର, ପ୍ରୋଷ୍ଟେଟ୍, ସର୍ଭାଇକାଲ କ୍ୟାନ୍ସରକୁ ବହୁତ ସାରା ଯେଉଁ ରିସର୍ଚ୍ଚ ଅଛି ସେ ରିସର୍ଚ୍ଚ ଅନୁସାରେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ମଧ୍ୟ ଏଇଟାକୁ ଅଙ୍ଗୁରକୁ ଖାଇପାରିବା। ଯଦି ଆମେ ସ୍ପେଶିଆଲି ଆମେ କହିବା ଅଙ୍ଗୁର ତା ସହିତ ଆପଣଙ୍କର ହାର୍ଟ ହେଲ୍ଥକୁ ମଧ୍ୟ ପ୍ରିଭେଣ୍ଟ କରିଥାଏ। ହାର୍ଟରେ ବେସିକାଲି ଯଦି ଆମେ କହିବା ବ୍ଲଡ଼ ପ୍ରେସରକୁ ବାଲାନ୍ସ କରିଥାଏ ବା ଯଦି ହାଇ ବ୍ଲଡ଼ ପ୍ରେସର ଥିବ ତାକୁ ମଧ୍ୟ ଲୋ କରିଥାଏ। ତ ସେଇଟା ମଧ୍ୟ କାର୍ଡ଼ିଓଭାସ୍କୁଲାର କଣ୍ଡିସନ୍ ବା କାର୍ଡ଼ିଓଭାସ୍କୁଲାର ବା ହାର୍ଟ ହେଲ୍ଥକୁ ମଧ୍ୟ ଗୋଟେ ହେଲ୍ଥି ହାର୍ଟ ହେଲ୍ଥକୁ ମଧ୍ୟ ମେଣ୍ଟେନ୍ କରିଥାଏ। ତା ସହିତ ଆମେ ଯଦି ସ୍ପେଶିଆଲି ଆମେ କଣ୍ଡିସନ୍ କହିବା, ବ୍ଲଡ଼ ପ୍ରେସରକୁ ଯେମିତି ଆପଣ କହିଲି ମେଣ୍ଟେନ୍ କରିଥାଏ, କନଷ୍ଟିପେସନ୍ ଆପଣ ଯେମିତି କହିଲି ଷ୍ଟୁଲ୍ କନଷ୍ଟିଚୁଏନ୍ସି, ଝାଡ଼ା ଠିକ୍ରେ ମୁଭମେଣ୍ଟରେ ହେବା ଠିକ୍ କରାଇବା, ତା ସହିତ ରେଗୁଲାର ମୁଭମେଣ୍ଟରେ ଝାଡ଼ା ହେବା, ଆଉ କନଷ୍ଟିପେସନ୍ ଝାଡ଼ା ଆପଣ କୋଷ୍ଠକାଠିନ୍ୟକୁ ମଧ୍ୟ ଦୂର କରିବାରେ ମଧ୍ୟ ଇଏ ଅଙ୍ଗୁର ସାହାଯ୍ୟ କରିଥାଏ। ତା ସହିତ ଡର୍ମାଟାଇଟିସ୍ ଯେଉଁଟାକି ଆମର ଏନି ସ୍କିନ୍ ଇନଫେକ୍ସନକୁ ପ୍ରିଭେଣ୍ଟ କରିବା ପାଇଁ ବା ସେଇଟା ଗୋଟେ ବହୁତ ହେଲ୍ଥ ବେନିଫିଟ୍ ମଧ୍ୟ ଦେଇଥାଏ। ତେଣୁ ସ୍କିନ୍ର ଡିଫରେଣ୍ଟ ଟାଇପ୍ର କଣ୍ଡିସନ୍ ବା ଇନଫ୍ଲାମେସନ୍ ଯେଉଁ ସେଲୁଲାର ଇନଫ୍ଲାମେସନ୍ ହେଇଥାଏ ସ୍କିନ୍ ଇନଫେକ୍ସନ୍ ଦ୍ୱାରା ସେଇଟାକୁ ମଧ୍ୟ ଅଙ୍ଗୁର ପ୍ରିଭେଣ୍ଟ କରିଥାଏ। ତା ସହିତ ଯଦି ଆମେ ଚିନ୍ତା କରିବା ଅଙ୍ଗୁର ସ୍ପେଶାଲି ଡାଇବେଟିକ୍ କଣ୍ଡିସନରେ ଯେଉଁଟାକି ଆପଣଙ୍କର ସୁଗାରକୁ ମଧ୍ୟ ମେଣ୍ଟେନ୍ କରିଥାଏ, ଗ୍ଲୁକୋଜକୁ ଇମ୍ବାଲାନ୍ସ ଯେଉଁଟା ଥାଏ ସେଇଟାକୁ ମେଣ୍ଟେନ୍ କରିଥାଏ ଏବଂ ସେଇ କଣ୍ଡିସନରେ ମଧ୍ୟ ବହୁତ ପଜିଟିଭ୍ ଇମ୍ପାକ୍ଟ ପକାଇଥାଏ ଡାଇବେଟିକ୍ ମେଲିଟସ୍ କଣ୍ଡିସନରେ। ଆଉ ଡାଇବେଟିକ୍ ମେଲିଟସ୍ କଣ୍ଡିସନରେ ଯେଉଁଟାକି ଡାଇବେଟିକ୍ ରେଟିନୋପାଥି ଯେଉଁଟା ରହୁଛି ସ୍ପେଶିଆଲି ଆଖି ଉପରେ ଯେଉଁ ସମସ୍ୟା ଆସିଥାଏ, ଆଖିର ଦୃଷ୍ଟିଶକ୍ତି ଉପରେ ଯେଉଁ ପ୍ରୋବ୍ଲେମ୍ ଆସିଥାଏ, ତ ସେଇଟା ସ୍ପେଶିଆଲି ବହୁତ ଗୁଡ଼ିଏ ପଜିଟିଭ୍ ଇମ୍ପାକ୍ଟ ପକାଇଥାଏ ଏବଂ ସେ କଣ୍ଡିସନରେ ଇମ୍ପ୍ରୁଭମେଣ୍ଟ ହେଇଥାଏ ଏବଂ ଡାଇବେଟିକ୍ ରେଟିନୋପାଥି କଣ୍ଡିସନରେ ମଧ୍ୟ ତାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ମଧ୍ୟ ଗ୍ରେପ୍ ବହୁତ ହେଲ୍ପ କରିଥାଏ। ଆଉ ଆପଣଙ୍କର ପ୍ରୋଗ୍ରେସନ୍ ଅଫ୍ ଡାଇବେଟିକ୍ ରେଟିନୋପାଥି ଯେଉଁଟାକି ବହୁତ ସ୍ପିଡ଼ି ଆଖି ଉପରେ ଦୃଷ୍ଟିଶକ୍ତି ଉପରେ ଖରାପ ପ୍ରଭାବ ପଡ଼ିଥାଏ, ସେଇଟାକୁ ସ୍ଲୋ ପ୍ରୋସେସ୍ ମଧ୍ୟ କରିଥାଏ, ଯେଉଁଟାକି ଆମେ କହିପାରିବା ଗ୍ରେପ୍ସ। ଯେଉଁଟାକି ଆଇ ହେଲ୍ଥ ଉପରେ ଆଇର ଯେଉଁ ଡିଜର୍ଡର ସବୁ ରହୁଛି, ଯେମିତି ଆପଣ ଗ୍ଲୁକୋମା ବା ଏଜ୍ ରିଲେଟେଡ୍ ଯେଉଁ ମ୍ୟାକୁଲାର ଡିଜେନେରେସନ୍ ରହୁଛି, କାଟ୍ରାକ୍ଟ ଯେଉଁଟା ଆପଣ କହିବେ,
से केस रे हो आईर ट्यूमर केस रे हो ड्राई आई डिजीज हो माइपे ये सब कंडीशन में मध्य बहुत पॉजिटिव इंपैक्ट मध्य ग्रेप्स पकई थाए एकिन एकिन फॉर्मेशन जो व्रण आम कथा कहे व्रण केस रे मध्य बहुत पॉजिटिव इंपैक्ट पकई थाए जोटा कि व्रण को ग्रोथ करने दे न था ता सहित व्रण को नहा गोटे प्रिवेंटिव थेरापी हिसाब से आपको अंगूर को व्यवहार करा तार अदर कंडीशन जब आप कहवा लिवर डिजीज विभिन्न प्रकार लिवर डिजीज ओबेसिटी लिवर इंजुरी पार्किंसंस डिजीज ये सब जिन बहुत सारा कंडीशन रिसर्च द्वारा होती अंगूर मल्टीपल हेल्थ बेनिफिट रोचे तेणु जदि आम अंगूर गोटे फ्रूट हिसाब से पॉजिटिवली नवा बहुत आम मल्टीपल हेल्थ बेनिफिट आम पाइपर आउ यही हेल्थ बेनिफिट द्वारा आम बहुत सारा जो रोग अच्छी गोटे से रोग को प्रिवेंटिव हिसाब से नहीं कि आम सुस्थता हो पार आग को नहापी आम अंगूर को नहीं पार यहाँ हूँ स्पेशली बहुत पॉजिटिव हेल्थी बेनिफिट ऑफ अंगूर जोटा कि आपने खाइके आपको व्यवहार करने द्वारा बेनिफिट आपने नहीं पारे ता सहित स्पेशल जदि आम कहवा फ्रुट्स तो निहाती आम सब खाइबा दरकार फ्रुट्स एवं जिते फ्रेश वेजिटेबल खाइबा निहाती आम शरीर गोटे पॉजिटिव इंपैक्ट रहिबो आउ आशा करे आज बहुत किसी इनफॉरमेशन पॉजिटिव इनफॉरमेशन आप अंगूर पाइले ये जिनटा को जब आप व्यवहार करेंगे आपण मैंने बहुत सारा हेल्थ डिजेडर आप यहाँ प्रिवेंटिव नेबे आ हेल्थ बेनिफिट आप पाइपर आशा करे वीडियो समस्त बहुत भल